ଭିତରେ ତଣ୍ଟି ଚିପି ହତ୍ୟା। ବଞ୍ଚିବା ପାଇଁ କାର ଭିତରେ କରିଥିଲା ସଂଘର୍ଷ। ସତ ମାନିଲା ଗୋବିନ୍ଦ। ମମିତା ମେହରଙ୍କୁ କରିଥିଲା ହତ୍ୟା। ଭବାନୀ ପାଟନାରୁ ଫେରିବା ବେଳେ ରାସ୍ତାରେ ନିର୍ମମ ହତ୍ୟା। ମମିତା ମେହର ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ମର୍ଡର ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଏହା ଏକ ପ୍ରି ପ୍ଲାନ୍ ମର୍ଡର ବୋଲି ଜେରାବେଳେ ମାନିଛି ଗୋବିନ୍ଦ ସାହୁ। କେବଳ ଏତିକି ନୁହେଁ, ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ହତ୍ୟାରେ କେବଳ ଗୋବିନ୍ଦ ସାହୁ ନୁହନ୍ତି, ଏକାଧିକ ଲୋକ ଏଥିରେ ସାମିଲ ଅଛନ୍ତି। ଆଉ ଏ ଏକାଧିକ ଲୋକ ଭିତରୁ ଦୁଇ ଜଣ ଯେଉଁମାନେ ମୁଖ୍ୟ ସନ୍ଦିଗ୍ଧ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପାଗଳ ପରି ହେଇ ବର୍ତ୍ତମାନ ବଲାଙ୍ଗୀର ପୋଲିସର ଚାରିଟି ଟିମ୍ ସବୁଠି ଖୋଜୁଛନ୍ତି, ପଇଁତରା ମାରୁଛନ୍ତି। ଆଉ ଏକା ସାଙ୍ଗରେ ପୋଲିସ ଟାର୍ଗେଟ ରଖିଛି, ସମସ୍ତଙ୍କୁ କୋର୍ଟରେ ହାଜର କରାଯିବ ଏବଂ ମମିତା ମେହରାଙ୍କର ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟିବ। ପୋଲିସର ଜେରାବେଳେ ମର୍ଡର କରିଥିବା ମାନିଛି ଗୋବିନ୍ଦ। ପୂର୍ବ ଯୋଜନାରୁ ଯାଇ ମମିତାଙ୍କୁ ଘରୁ ଡକା ଯାଇଥିଲା। ଅଧା ରାସ୍ତାରୁ ଗୋବିନ୍ଦ ମମତାଙ୍କୁ ଆଣିଥିଲେ, ଏହାପରେ କାର ଭିତରେ ମମିତାଙ୍କୁ ହତ୍ୟା କରିଥିଲେ। ହତ୍ୟା ପରେ ଷ୍ଟାଡିୟମରେ ଗାତ ଖୋଳିବା ପାଇଁ ଜେସିବି ଡ୍ରାଇଭରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାଠ ପ୍ଲାଏ ଓ ଟାୟାର ରଖି ମୃତଦେହକୁ ଜାଳି ଦେଇଥିଲେ। ମୃତଦେହକୁ ଶୀଘ୍ର ନଷ୍ଟ କରିବା ପାଇଁ ଯଥେଷ୍ଟ ପରିମାଣର ଲୁଣ ଦିଆଯାଇଥିଲା, ଏହାପରେ ଗାତରେ ପୋତା ଯାଇଥିଲା। ଗୋବିନ୍ଦ ଖୁବ୍ ନିର୍ମମ ଭାବେ ମମିତାଙ୍କୁ ହତ୍ୟା କରିଥିଲା। ନିଜର କେଳେଙ୍କାରୀ ଲୁଚାଇବାକୁ ରଚିଥିଲା ଷଡ଼ଯନ୍ତ୍ର। ତେବେ ଏହି ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ବେଳେ ଏମାନେ କିଏ, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଟିଟିଲାଗଡ଼ରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।